ରାଜ୍ୟରେ ବଢୁଛି ଶିଶୁ ମୃତ୍ୟୁ ହାର। ଜନ୍ମ ହେଉଥିବା ହଜାରେ ଶିଶୁଙ୍କ ମଧ୍ୟରୁ 38 ଜଣଙ୍କର ହେଉଛି ମୃତ୍ୟୁ। ଶିଶୁ ମୃତ୍ୟୁକୁ ନେଇ ଦେଶରେ ପଞ୍ଚମ ସ୍ଥାନରେ ରହି ଅଲୋଡ଼ା ରେକର୍ଡ କରିଛି ଓଡ଼ିଶା। ନବଜାତ ମୃତ୍ୟୁ ରୋକିବାରେ ବିଫଳ ରାଜ୍ୟ ସରକାର, ଶିଶୁ ମୃତ୍ୟୁରେ ଜାତୀୟ ହାରଠାରୁ ଆଗରେ ରହିଛି ଓଡ଼ିଶା। ସଦ୍ୟ ପ୍ରକାଶିତ ନମୁନା ପଞ୍ଜୀକରଣ ସର୍ବେକ୍ଷଣରୁ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ। 1000 ଜନ୍ମିତ ଶିଶୁଙ୍କ ମଧ୍ୟରୁ ଜନ୍ମର ବର୍ଷକ ଭିତରେ ଓଡ଼ିଶାରେ 38 ଜଣ ଶିଶୁ ପ୍ରାଣ ହରାଉଛନ୍ତି, ଯାହାକି ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଢେର ଅଧିକ। କାରଣ 2012 ପ୍ରକାଶ ପାଇଥିବା ନମୁନା ପଞ୍ଜୀକରଣ ସର୍ବେକ୍ଷଣରେ ପ୍ରକାଶ ତଥ୍ୟ ଅନୁସାରେ ସେତେବେଳେ ଓଡ଼ିଶାରେ ଶିଶୁ ମୃତ୍ୟୁହାର 13 ଥିଲା। ଅନ୍ୟପଟେ ଶିଶୁ ମୃତ୍ୟୁହାରକୁ ନେଇ ସହରାଞ୍ଚଳ ଓ ଗ୍ରାମାଞ୍ଚଳରୁ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଚଳିତ ମାସ ପ୍ରକାଶ ପାଇଥିବା ନମୁନା ସର୍ବେକ୍ଷଣ ତଥ୍ୟ ଅନୁସାରେ ପ୍ରତି 1000 ନବଜାତ ଶିଶୁଙ୍କ ମଧ୍ୟରୁ ଗ୍ରାମାଞ୍ଚଳରେ 39 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ସହରାଞ୍ଚଳରେ 30 ଶିଶୁ ଦୁନିଆକୁ ଆସିପାରୁନାହାନ୍ତି। ତେବେ ଶିଶୁ ମୃତ୍ୟୁହାର ବଢ଼ିବା ପଛରେ ସରକାରଙ୍କ ବିଫଳତାକୁ ଦାୟୀ କରିଛନ୍ତି ବିରୋଧୀ। କେବଳ ଘୋଷଣା ସର୍ବସ୍ୱ କରୁଛନ୍ତି ସରକାର, ଶିଶୁମାନଙ୍କର ବା ଯେଉଁ ପ୍ରେଗନାନ୍ସି ଓମେନ୍ ବା ଛୁଆ ଜନ୍ମ ହେଲା ବର୍ଷ ଯାଏ ତା'ର ଯେମିତି ଫଲୋଅପ୍ ହେବା କଥା, ପୋଷ୍ଟ କେୟାର ହେବା କଥା, ଓଡ଼ିଶାରେ ସେଇଟା ନାହିଁ। ତା କାରଣରୁ ହିଁ ଛୁଆମାନଙ୍କର ମୃତ୍ୟୁ ହେଉଛି, ଏବଂ ପ୍ରସବ ପରେ ମାଆମାନଙ୍କ ପାଖରେ ଯେଉଁ ଆଇରନ୍ର ଅଭାବ, କ୍ୟାଲସିୟମ୍ର ଅଭାବ, ଇଏ ସବୁକୁ ମାଇନ୍ୟୁଟଲି ବିଭାଗ ଦେଖିବା କଥା। ଏବେ ପ୍ରଶ୍ନ, ଓଡ଼ିଶାରେ କାହିଁକି ଶିଶୁ ମୃତ୍ୟୁହାର କମୁନାହିଁ? ଏ ହେଉଛି ସେହି ଇଲାକା ଯେଉଁଠି ଅପପୁଷ୍ଟିର ଅର୍ଥ ବୁଝିନଥିବା ଶିଶୁ ହୋଇଯାଏ ରକ୍ତହୀନତାର ଶିକାର, ଯେଉଁଠି ସକାଳ ହେଲେ ପ୍ରଥମେ ଭାତ ଖୋଜିଥାଏ ଭୋକିଲା ମଣିଷ। ନଗଡ଼ାଠାରୁ ବି ଆହୁରି ନଗଣ୍ୟ ଗଜପତିର ଏହି ଇଲାକା। ଟିକେ ନିରୀଖି ଦେଖନ୍ତୁ, ଏ ଆଖିଗୁଡ଼ିକ ହିଁ ବୟାନ କରୁଛି କ'ଣ ହୋଇଥାଏ ଭୋକର ଜ୍ୱାଳା। ଏ ହେଉଛି ଆର୍ ଉଦୟଗିରି ବ୍ଲକରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଆସୁଥିବା ସିଆଲଟି ପଞ୍ଚାୟତର ଚିତ୍ର। ବର୍ଷକ 12 ମାସ ଏହିଭଳି ଅବସ୍ଥା, ଉଭୟ ଶିଶୁ ଓ ମା ଏଠି ଅପପୁଷ୍ଟି ଓ ରକ୍ତହୀନତାର ଶିକାର। ଅଣ୍ଡା ଦଉଛି କି ତିନିଟା ଯୋଡ଼େ ପିଲା ଥାଉ, ତିନିଟା ପିଲା ଥାଉ, ସେଇ ତିନିଟା ଦେବ, ତିନିଟା ହଉ ଚାରିଟା ହଉ ଦେଇକି ଯାଉଛି, ଆଉ ଗୁଣ୍ଡଟା ଗୋଟେ ଦେଇକି ଯାଉଛି। ଛତେ ଗୋଡ଼ ଆଣୁଛି ବୋଲେ ଚୁନାଟା ବାଣ୍ଟି ଦେଉଛି, ହଜାରଟା ଦେଉଛି, ଗୋଟେ ଗୋଟେ ଦେଇଦେଉଛି ପିଲାମାନଙ୍କୁ, ଆଉ ସୁଜିଟା ଗୋଟେ ଗୋଟେ ଭଡ଼ା ଦେଇଦେଉଛି ଦୌଡ଼ି ବାଛି। ମନ୍ଦନା ଆଣ୍ଟିଟେ ଆସୁଛି, ପିଲା ଛୁଆ ଜନ୍ମ ହେଇଛି କି ନହେଲେ କିଛି ହେଉଛି ବୋଲି କିଛି କହୁନି, କିଛି ନାହିଁ। ଆଉ ଛୁଆ କେତେ ଦିନ ହେଲା, କେତେ ମାସ ହେଲା ବୋଲି ପଚାରୁନାହାନ୍ତି। ଛୁଆ ଜନ୍ମ ହେଲା ଆଡ଼ୁ ପଇସା ମାରିଥିଲା, 1000 ଟଙ୍କା ଧରି ପଳେଇଲା। ଆମେ ଆଉଛୁ ଯାଉଛୁ, ଆଉ ତେଲ ପୋଡ଼େଇକି ଆମେ ଡ୍ରୁମ୍ ଆଉଛୁ, ମୋତେ ଦେ ବୋଲି ମାଗିଲେ ମାଗି ହବ। ତଥ୍ୟ ଅନୁସାରେ ଓଡ଼ିଶାରେ 1 ବର୍ଷରୁ 19 ବର୍ଷ ବୟସ୍କ ପିଲାଙ୍କ ଭିତରୁ 40.4% ଝିଅ ଏବଂ 18.8% ପୁଅ ରକ୍ତହୀନତାର ଶିକାର। ଏହା ସହିତ ରାଜ୍ୟର 55% ମହିଳା ଏବଂ 52% ପ୍ରସୂତି ରକ୍ତହୀନତାର ଶିକାର ହୋଇଛନ୍ତି। ଏଥିପାଇଁ ଶିଶୁ ମୃତ୍ୟୁହାର ଉପରମୁହାଁ ହେଉଥିବା ବେଳେ ଯେଉଁ ଶିଶୁ ବଞ୍ଚି ରହୁଛନ୍ତି ସେମାନେ ଆଗାମୀ ଦିନରେ ନିର୍ବଳିଆ ଓ ନିର୍ବୁଦ୍ଧିଆ ହେବେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ରଖୁଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।